ବିଜେପିକୁ ଲାଗିଲା ଶକ୍ତ ଝଟକା। ବର୍ଷକ ପରେ ଜିନା ସାମଲ ମିଶିଲେ ବିଜେଡ଼ିରେ। ବିଜେଡ଼ି ଦେଉଛି ମହିଳାଙ୍କୁ ଅଧିକ ଗୁରୁତ୍ୱ। ବିଜେପି ଛାଡ଼ିଲେ ଅଭିନେତ୍ରୀ ଜିନା ସାମଲ। ଦଳରେ ବର୍ଷ ବର୍ଷ କାମ କରୁଥିଲେ ମଧ୍ୟ ବିଜେପି ଦେଉନଥିଲା ଜିନାକୁ ଗୁରୁତ୍ୱ। ତେଣୁ ଶେଷରେ ଜିନା ବିଜେପି ଛାଡ଼ି ବିଜେଡ଼ିରେ ହେଲେ ସାମିଲ। ଗୋଟିଏ ପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀରେ ବିଜେଡ଼ିରେ ମିଶିବା ପରେ ସଙ୍ଗେ ସଙ୍ଗେ ବିଜେଡ଼ି ତାଙ୍କୁ ଟିକେଟ୍ ଦେଇ ସମସ୍ତଙ୍କୁ ଚମକାଇ ଦେଇଥିଲା। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ଷନାରେ ବର୍ଷାକୁ ବିଧାୟିକା ପ୍ରାର୍ଥୀ ଘୋଷଣା କରିଥିଲେ। ଏହାପରେ ବର୍ଷାଙ୍କୁ କୋଳେଇ ନେଇ ଭଲ ପାଇବାର ବର୍ଷା କରିଥିଲେ ବଡ଼ଚଣାବାସୀ। ବିଜେଡି ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା ଦେଖି ଏବେ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା ସାମଲ। ବିଜେପିରେ ତାଙ୍କୁ ଗୁରୁତ୍ୱ ମିଳୁନଥିବା ଅଭିଯୋଗ କରି ଜିନା ସାମଲ ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତିଙ୍କୁ ଇସ୍ତଫାପତ୍ର ପଠାଇବାର କିଛି ଘଣ୍ଟା ନ ପୂର୍ବରୁ ବିଜେଡ଼ି ରାଜ୍ୟସଭା ସଂସ୍ମିତ ପାତ୍ରଙ୍କ ଉପସ୍ଥିତିରେ ବିଜେଡ଼ି ମିଶ୍ରଣ ପର୍ବରେ ଦଳରେ ସାମିଲ ହେଲେ। ତେବେ ଅଭିନେତ୍ରୀ ଜିନା ସାମଲ ବାଲେଶ୍ୱର ଜିଲ୍ଲା ଭୋଗରାଇ ଆସନରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ, ମାତ୍ର ଦଳ ତାଙ୍କୁ ଗୁରୁତ୍ୱ କି ଟିକେଟ୍ ଦେଇନଥିଲା। ତେଣୁ ସେଥିପାଇଁ ସେ ଦଳ ଛାଡ଼ିଥିବା କୁହାଯାଉଛି। ତେବେ ଏହାପରେ ତାଙ୍କର ଆଭିମୁଖ୍ୟ କ'ଣ ହେବ ତା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।